ଗଣ୍ଡିରେ ଶକ୍ତ କଣ୍ଟା ଥିବା, ବିଷାକ୍ତ ରସ କ୍ଷରଣ କରୁଥିବା ଏବଂ ବିସ୍ଫୋରକ ଫଳ ଫଳାଉଥିବା କୌଣସି ଗଛ ବିଷୟରେ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ସ୍ୟାଣ୍ଡବକ୍ସ ଟ୍ରି। ସ୍ୟାଣ୍ଡବକ୍ସ ଟ୍ରି ନାମରେ ପରିଚିତ ଏଭଳି ଚିରହରିତ ଗଛଟି ଉତ୍ତର ଓ ଦକ୍ଷିଣ ଆମେରିକାର ଆମାଜନ ଜଙ୍ଗଲରେ ଦେଖାଯାଏ। 130 ଫୁଟ ପର୍ଯ୍ୟନ୍ତ ବଢି ପାରୁଥିବା ଏହି ଗଛଟି ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଗଛ ମଧ୍ୟରୁ ଗୋଟିଏ। ଏହାର ବାଦାମୀ ଛାଲ ଉପରେ ଅନେକ କଣ୍ଟା ବାହାରିଥିବାରୁ ଏଥିରେ ମାଙ୍କଡ଼ମାନେ ସହଜରେ ଚଢି ପାରନ୍ତି ନାହିଁ। ତେଣୁ ଏହା ମାଙ୍କଡ଼ ଚଢିବା ମନା ଗଛ ଭାବେ ମଧ୍ୟ ବେଶ ଜଣାଶୁଣା। ଏହି ଗଛ ଏତେ ମାତ୍ରାରେ ବିଷାକ୍ତ ଯେ ଏହାର ବିଶ୍ୱାସ କରିବା ମଧ୍ୟ କଷ୍ଟକର। ଏହି ଗଛରେ ଫଳୁଥିବା କ୍ଷୁଦ୍ର ଆକୃତିର ବା କଖାରୁ ଆକୃତିର ଫଳ ପାଚିଲା ପରେ ବିସ୍ଫୋରିତ ହୋଇଥାଏ। ବିସ୍ଫୋରଣ ସମୟରେ ଏହାର ମଞ୍ଜିଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପ୍ରାୟ 100 ମିଟର ଦୂରତା ପର୍ଯ୍ୟନ୍ତ ବିଚ୍ଛୁରିତ ହୋଇଥାନ୍ତି। ବିସ୍ଫୋରଣ ସମୟରେ ଯେଉଁ ବ୍ୟକ୍ତି ଏହି ଗଛ ନିକଟରେ ଛିଡ଼ା ହୋଇଥାନ୍ତି, ମଞ୍ଜି ମାଡ଼ରେ ସେ ଆଘାତ ହେବା ସହ ତାଙ୍କର ମୃତ୍ୟୁବରଣ କରିବାର ଆଶଙ୍କା ମଧ୍ୟ ବେଶ ଅଧିକ ଥାଏ। ତେଣୁ ଡାଇନାମାଇଟ୍ ଗଛ ଭାବେ ଏହା ବେଶ ଜଣାଶୁଣା। ଏଥିରୁ ନିର୍ଗତ ହେଉଥିବା ରସ ଆଖିରେ ପଡ଼ିଲେ ଆଖି ନଷ୍ଟ କରିଦିଏ ଏବଂ ଚର୍ମରେ ପଡ଼ିଲେ ଏହା ଘା ସୃଷ୍ଟି କରିଥାଏ। ସ୍ଥାନୀୟ ଆଦିବାସୀମାନେ ଏହି ରସକୁ ମାଛ ମାରିବା ଏବଂ ବିଷାକ୍ତ ଧନୁତୀର ପ୍ରସ୍ତୁତ କରିବାରେ ବ୍ୟବହାର କରିଥାନ୍ତି। ଏହି ଇନଫର୍ମେସନଟି ଆପଣଙ୍କୁ କିପରି ଲାଗିଲା, ପ୍ଲିଜ କମେଣ୍ଟ କରି ଜଣାଇବେ। ଜୟ